କୁନ୍ତି ଦେବୀ ମଧ୍ୟ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀଭି ଏଧମାନ ମଦ ପୁମା ନୈବ ହରତୁ ଅଭିଧାତୁ ବୈକୁଣ୍ଠ ଅକିଞ୍ଚନ ଗୋଚର। ଭକ୍ତି ମାର୍ଗରେ ବା ଭକ୍ତି ଲାଭ କରିବା ଦିଗରେ ଏଇ ଯେଉଁ ଚାରିଟା ଜିନିଷ କୁହାଯାଉଛି ଏଇଟା ପ୍ରତିବନ୍ଧକ। ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବା, ଧନଶାଳୀ ହେବା, ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ, ଶ୍ରୁତକାରୀ ଜଡ଼ ପାଣ୍ଡିତ୍ୟ, ଯେଉଁମାନେ ଜଡ଼ ପାଣ୍ଡିତ୍ୟର ଗର୍ବ ଯେଉଁମାନଙ୍କ ପାଖରେ ଅଛି, ଯେଉଁମାନେ ଅଧିକ ବିଦ୍ୟା ଆହରଣ କରୁଛନ୍ତି, ସ୍କୁଲ କଲେଜ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରୁଛନ୍ତି, ସେମାନଙ୍କ ଭିତରେ ଗର୍ବ, ଦମ୍ଭ, ଅହଙ୍କାର ରହିଛି। ସେଇଭଳି ଭାବରେ ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବା ଅର୍ଥାତ୍ ବ୍ରାହ୍ମଣ କୂଳରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ଗର୍ବ, ଦମ୍ଭ, ଅହଙ୍କାର ଇତ୍ୟାଦି ରହିଛି। ଧନ ଯାହା ପାଖରେ ଅଛି ତାର ମଧ୍ୟରେ ଗର୍ବ, ଦମ୍ଭ, ଅହଙ୍କାର ରହିଛି। ଆଉ ସୌନ୍ଦର୍ଯ୍ୟ ଯାହା ନିକଟରେ ଅଛି ତାର ମଧ୍ୟ ଗର୍ବ, ଦମ୍ଭ, ଅହଙ୍କାର ରହିଛି। ଏଇସବୁ ଭକ୍ତି ମାର୍ଗର ପ୍ରତିବନ୍ଧକ। ତେଣୁ ଭକ୍ତି ମାର୍ଗକୁ ଯିଏ ଆପଣେଇଛି ସିଏ ତାର କ୍ରମଶଃ ସିଏ ନମ୍ର ହେଇଯିବ, ଅକିଞ୍ଚନ ହେବ, ଅକିଞ୍ଚନ ଗୋଚର ବୋଲି କୁହାଯାଉଛି। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ ବି ଏଧମାନ ମଦପ, ମାନେ ଏଇଗୁଡ଼ାକ ସବୁ ଗର୍ବ, ଦମ୍ଭ, ଅହଙ୍କାର ବୃଦ୍ଧି କରେ। କିନ୍ତୁ ଯେତେବେଳେ ଭକ୍ତି ମାର୍ଗକୁ ଆସିବା, ଯେତେବେଳେ ଭଗବାନଙ୍କର ଆମେ ଶରଣାଗତ ହେବା, ସେତେବେଳେ ଏଗୁଡ଼ାକ ସବୁ କ୍ରମଶଃ ଏଗୁଡ଼ାକ ସବୁ ଚାଲିଯିବ। ଆଉ ଆମକୁ ଅକିଞ୍ଚନ ହେବ, ଆମକୁ ସମସ୍ତ ଆଶା ତ୍ୟାଗ କରିକି ଏସବୁଥିରୁ ତ୍ୟାଗକୃତ ଭାବରେ ଆମର କେବଳ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ପଡ଼ିବ। ସେଥିପାଇଁ କୁନ୍ତୀଦେବୀ ମଧ୍ୟ କହିଛନ୍ତି ସେଇ ତାଙ୍କର ସ୍ତୁତିରେ, ନମ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତ ଆତ୍ମା ରାମଶ୍ଚ ଶାନ୍ତାୟ କୈବଲ୍ୟ ପତୟ ନମଃ। ଯେ ସବୁ ଦିଗରୁ ନିରାଶ ହେଇଛି, ଭୌତିକ ଦିଗରୁ ଯେ ସବୁ ଦିଗରୁ ନିରାଶ ହେଇଛି, କେଉଁଠୁ ତାର କିଛି ସାହାଯ୍ୟ ପାଇବାର ଆଶା ନାହିଁ, ସବୁଆଡ଼ୁ ସେ ନିରାଶ ହେଇଛି, ସେତେବେଳେ ସେ କାହା ପାଖକୁ ଯିବ? ଭଗବାନ ପାଖକୁ ଯିବ। ନିରାଶ୍ରୟମାନ ଜଗଦୀଶ ରକ୍ଷଣ, ମୁଁ ସବୁଥିରୁ ନିରାଶ ହେଇଯାଇଛି, ମୋର ଜଗଦୀଶ ହିଁ ଏକମାତ୍ର ରକ୍ଷାକର୍ତ୍ତା, ଆଉ କିଏ ଜଗତର ମୋର ରକ୍ଷାକର୍ତ୍ତା ନାହିଁ। ସଦ୍ଗୁରୁ ପ୍ରଦାତା କୃଷ୍ଣ କରହ ବିଶ୍ୱାସ, ଏକମାତ୍ର କୃଷ୍ଣ ହିଁ ମୋର ରକ୍ଷାକର୍ତ୍ତା, ଆଉ କେହି ମୋତେ ରକ୍ଷା କରିବେ ନାହିଁ। ଶରଣାପନ୍ନର ବା ଶରଣାଗତିର ଯେଉଁ ଛଅଟା ଲକ୍ଷଣ ଅଛି ତା ମଧ୍ୟରେ ଗୋଟେ କଥା କୁହାଯାଇଛି, ଆନୁକୂଲ୍ୟଶ୍ଚ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନ ରକ୍ଷୈଶ୍ୟତିତ ବିଶ୍ୱାସ। ରକ୍ଷୈଶ୍ୟତିତ ବିଶ୍ୱାସ ଅର୍ଥାତ୍ ଏକମାତ୍ର ଭଗବାନ ହିଁ ମୋ ରକ୍ଷା, ଆଉ କେହି ରକ୍ଷା କରିପାରିବେ ନାହିଁ। ନା ପରିବାର ମୋତେ ରକ୍ଷା କରିପାରିବ, ନା ଜ୍ଞାତି ବନ୍ଧୁ ସ୍ୱଜନ କୁଟୁମ୍ବ ମୋତେ ରକ୍ଷା କରିବ, ନା ଦେଶ ମୋତେ ରକ୍ଷା କରିବ, ନା ମୋତେ ସମାଜ ରକ୍ଷା କରିବ, କେହି ମୋତେ ରକ୍ଷା କରିବେ ନାହିଁ। କେବଳ ଏକମାତ୍ର ଭଗବାନ ହିଁ ମୋ ରକ୍ଷା କର୍ତ୍ତା। ସମ୍ପୂର୍ଣ୍ଣ ଭାବରେ ଭଗବାନ ଉପରେ ବିଶ୍ୱାସ ସ୍ଥାପନ କରିବା ପାଇଁ ଏବଂ ସବୁ ଦିଗରୁ ସେ ହତାଶ ହେଇଯିବ। ଆଉ ଭୌତିକ ଦିଗରୁ ସମସ୍ତେ ତା ନିକଟରେ ତାକୁ ଉପହାସ କରିବେ, ସମସ୍ତେ ତାକୁ ଉପହାସ କରିବେ, ସମସ୍ତେ ତାକୁ ନିନ୍ଦା କରିବେ, କେବଳ ଭଗବାନ ହିଁ ତାଙ୍କୁ ସମ୍ମାନ ପ୍ରଦାନ କରିବେ। କିନ୍ତୁ ଯେଉଁମାନେ ଭୌତିକବାଦୀ ବ୍ୟକ୍ତି ସେମାନେ ସବୁ ଦିଗରୁ ପ୍ରଶଂସା ପ୍ରାପ୍ତ ହେବେ, ସମସ୍ତେ ତାଙ୍କୁ ପ୍ରଶଂସା କରିବେ, ସମସ୍ତେ ତାଙ୍କୁ ବହୁତ ଉଚ୍ଚ ପଦବୀ, ପ୍ରତିଷ୍ଠା, ପଦପଦବୀ ଇତ୍ୟାଦି ଲାଭ କରିବେ, କିନ୍ତୁ ଭଗବାନଙ୍କ କୃପା ବଞ୍ଚିତ ହେବ, ଭଗବାନଙ୍କ କୃପାରୁ ବଞ୍ଚିତ ହେବ। କିନ୍ତୁ ଯେ ଭକ୍ତ ସେ ସ୍ୱାଭାବିକ ଭାବରେ ସେ ନିଜକୁ ମାନେ ଭଲେଣ୍ଟିୟରଲି ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସିଏ ନମ୍ର ହେଇଯାଏ, ଅକିଞ୍ଚନ ହେଇଯାଏ, ଆଉ ନିଜକୁ ଅତି ହୀନ ମନେ କରେ। ତେଣୁ ମହାପ୍ରଭୁ ମଧ୍ୟ କହିଲେ, ତୃଣାଦପି ସୁନିଚେନ ତରରୀବ ସହିଷ୍ଣୁନା ଅମାନୀନ ମାନଦେନ କୀର୍ତ୍ତନୀୟ ସଦା। ଯେ ଭକ୍ତି ମାର୍ଗର ଅଗ୍ରଗତି କରେ ତାର ଏଇ ଯେଉଁ ଲକ୍ଷଣ ଗୁଡ଼ିକ ପ୍ରକାଶିତ ହେବ। ଖାଲି ଭକ୍ତ ବେଶ ଧାରଣ କଲେ ଜଣେ ଭକ୍ତ ହେଇପାରେ ନା, ତା ନିକଟରେ ଏଇସବୁ ଗୁଣ ଗୁଡ଼ିକ ଲକ୍ଷଣ ଗୁଡ଼ିକ ପ୍ରକାଶ କରିବା ଉଚିତ। ନିଜକୁ ସେ ତୃଣଠାରୁ ଅଧିକ ହୀନ ମନେ କରିବା ଉଚିତ, ନିଜକୁ ତୃଣଠାରୁ ଅଧିକ ହୀନ ମନେ କରିବା ଉଚିତ। ତୃଣ ଯେମିତି ତା ଉପରେ ଚାଲିଗଲେ ମଧ୍ୟ ସେ କୌଣସି ପ୍ରକାର ପ୍ରତିବାଦ କରୁନାହିଁ, ସେଇଭଳି ଭାବରେ ନିଜକୁ ଅତି ନମ୍ର, ଅତି ହୀନ ବୋଲି ମନେ କରିବା। ମୁଁ ସବୁଠାରୁ ସାନ, ମୁଁ ସବୁଠାରୁ ଛୋଟ, ମୋ ଠାରୁ ସମସ୍ତେ ହେଉଛନ୍ତି ବଡ଼, ମୁଁ ସମସ୍ତଙ୍କଠାରୁ ହୀନ, ମୁଁ ସମସ୍ତଙ୍କଠାରୁ ନୀଚ ସ୍ଥିତିରେ ଅଛି, ସବୁଠାରୁ ମୋ ଠାରୁ ସମସ୍ତେ ଉଚ୍ଚ ସ୍ଥିତିରେ ଅଛନ୍ତି, ଏଇଭଳି ଭାବରେ ନିଜକୁ ସେ ମନେ କରିବ। ବୃକ୍ଷ ଠାରୁ ଅଧିକ ସହିଷ୍ଣୁ, ବୃକ୍ଷଠାରୁ ସହିଷ୍ଣୁତା ଶିକ୍ଷା କରିବା ଉଚିତ। ଯେମିତି ଏଠି ବୃକ୍ଷର ଉଦାହରଣ ଦିଆଯାଇଛି, ବୃକ୍ଷ ଯେମିତି ଶୁଷ୍କ ହେଇକି ଅଛି, ଯେତେବେଳେ ଜଳ ପ୍ରାପ୍ତ ହେଉଛି ସେ ପଲ୍ଲବିତ ହେଉଛି, ପଲ୍ଲବିତ ହେଲା ପରେ ପତ୍ର ଫୁଲ ହେଲା ପରେ ଲୋକମାନେ ତାଠୁ ପତ୍ର ଛିଡ଼େଇ ନେଉଛନ୍ତି, ଫୁଲ ଛିଡ଼େଇ ନେଉଛନ୍ତି, ଫଳ ଛିଡ଼େଇ ନେଉଛନ୍ତି, ତା ଡାଳ କାଟି ଦେଉଛନ୍ତି, ଏପରିକି ଗଛକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାଟି ଦେଉଛନ୍ତି। କିନ୍ତୁ ବୃକ୍ଷ ସେଥିରେ ପ୍ରତିବାଦ କରୁନାହିଁ। ବୃକ୍ଷ ଭଳି ସହିଷ୍ଣୁତା ଅର୍ଜନ କରିବା ଉଚିତ। ତରରୀବ ସହିଷ୍ଣୁନା ଅମାନୀନ ମାନ ଦେନ, ନିଜେ କେବେ ଜଣେ ସମ୍ମାନ ଦାବି କରିବ ନାହିଁ। ଆମେ ସମସ୍ତେ ସମ୍ମାନ ଆଶା କରୁ, ଆମକୁ କାହିଁକି ସମ୍ମାନ କରୁନାହାନ୍ତି, ଆମକୁ କାହିଁକି କିଏ ପ୍ରଶଂସା କରୁନାହାନ୍ତି, ଏଇଭଳି ଭାବରେ ବ୍ୟକ୍ତି ଏସବୁ ଚାହେଁ। କିନ୍ତୁ ଯେ ଭକ୍ତ ଏସବୁ ପ୍ରଶଂସା ସମ୍ମାନ ସେ ଆଶା କରେ ନା, ବରଂ ସେ ପ୍ରଶଂସା ଓ ସମ୍ମାନ ଅନ୍ୟକୁ ପ୍ରଦାନ କରିଥାଏ। ମାଧବେନ୍ଦ୍ର ପୁରୀଙ୍କର ଉଦାହରଣ ଆମେ ଦେଖିବା। ମାଧବେନ୍ଦ୍ର ପୁରୀ ଯେତେବେଳେ ଆସିଥିଲେ ମଳୟ ଚନ୍ଦନ ନେବା ପାଇଁ ତାଙ୍କର ଗୋପାଳଙ୍କ ପାଇଁ, ଗୋପାଳ ତାଙ୍କ ସ୍ୱପ୍ନରେ ଆଦେଶ କଲେ, ଯାଅ ମୋ ଶରୀର ଉଷ୍ମ ହେଇଛି, ତେଣୁ ତୁମେ ମଳୟ ଚନ୍ଦନ ଆଣିକି ମୋ ଶରୀର ଲେପନ କଲେ ମୋ ଶରୀର ଶୀତଳ ହେବ। ତେଣୁ ସେ ମଳୟ ଚନ୍ଦନ ନେବା ପାଇଁ ଆସିଥିଲେ, ପୁରୀ ଆସିଥିଲେ। ପୁରୀ ଚାଲି ଚାଲିକି ଆସୁଥିଲେ, ଆଗରୁ ତ ଯାନବାହନର ବ୍ୟବସ୍ଥା ନଥିଲା। ସେ ଚାଲି ଚାଲିକି ଆସୁଥିଲେ ପାଦରେ। ରେମୁଣା ଯେତେବେଳେ ରେମୁଣାରେ ପହଞ୍ଚିଲେ, ଯେତେବେଳେ ଦେଖିଲେ ଗୋପୀନାଥଙ୍କର ବିଗ୍ରହ, ଗୋପୀନାଥଙ୍କ ବିଗ୍ରହଙ୍କ ନିକଟରେ କ୍ଷୀରା ଭୋଗ ଲାଗୁଛି ଏବଂ ସେ କ୍ଷୀରା ଭୋଗ ଲାଗୁଥିବାର ଦେଖି ତାଙ୍କର ତା ପ୍ରତି ଟିକେ ଲୋଭ ହେଇଗଲା। ନିଜ ପ୍ରତି ନୁହଁ, ନିଜେ ଖାଇବା ପାଇଁ ଲୋଭ ନୁହଁ, ତାଙ୍କର ଗୋପାଳଙ୍କ ନିକଟରେ ଏଇ କ୍ଷୀରାକୁ ସେ ଭୋଗ ଲଗାଇବେ, ଏଇ ପ୍ରକାର ମନ ଭିତରେ ତାଙ୍କର ଏ ଆଶା ଆସିଯାଇଥିଲା। ତାହା କାହା ନିକଟରେ କିଛି ପ୍ରକାଶ କରିନାହାନ୍ତି। ସେ ତ ଯାହା କୁହାଯାଏ ବିରକ୍ତ ସନ୍ନ୍ୟାସୀ ଥିଲେ, କାହାକୁ କିଛି କହନ୍ତିନି। ତେଣୁ ସେଇ କଥା ଚିନ୍ତା କରିକି ରାତିରେ ଶୋଇପଡ଼ୁଛନ୍ତି। କିନ୍ତୁ ଗୋପୀନାଥ ତାଙ୍କର ମନର ବେଦନା ଜାଣିପାରି ସେଇ ଯେଉଁ ତାଙ୍କ ପାଖରେ ଯେଉଁ କ୍ଷୀର ଭାଣ୍ଡ ଭୋଗ ଲାଗିଥାଏ, ସେଥିରୁ ଦୁଇଟି ଭାଣ୍ଡ ନିଜ ପଛପଟେ ସେ ରଖିଦେଇଛନ୍ତି ଏବଂ ପୂଜାରୀ ସ୍ୱପ୍ନରେ ଆଦେଶ ଦେଇ କହିଛନ୍ତି ଯେ ଦେଖ, ମୋର ଏକ ଭକ୍ତ ଅଭୁକ୍ତ ହେଇକି ଶୋଇଛି ଏଇ ପାଖରେ, ତେଣୁ ତୁମେ ତାକୁ ଏଇ ଦୁଇ ଭାଣ୍ଡ କ୍ଷୀର ଦେଇଦିଅ। ତା ନାଁ ହେଉଛି ମାଧବେନ୍ଦ୍ର ପୁରୀ, ତା ନାଁ ଉଚ୍ଚାରଣ କରିବ ଏବଂ ସେ ତୁମଠାରୁ ଏଇ କ୍ଷୀର ସେ ନେବ। ତେଣୁ ପୂଜାରୀ ସ୍ୱପ୍ନ ଦେଖି ସେ ଆଶ୍ଚର୍ଯ୍ୟ ହେଲା ଯେ ଏଇଭଳି ଭାବରେ ଗୋପୀନାଥ କ'ଣ ପ୍ରକୃତରେ କ୍ଷୀର ଚୋରି କରିଛନ୍ତି? କାରଣ ଭକ୍ତଙ୍କ ପାଇଁ ସେ ବିଶ୍ୱାସ କରିପାରିଲା ନାହିଁ। କିନ୍ତୁ ପ୍ରକୃତ ପକ୍ଷେ ସତକୁ ସତ ଯେତେବେଳେ ଦେଖିଲା ଗୋପୀନାଥଙ୍କ ପଶ୍ଚାତ ଦେଶରେ କ୍ଷୀର ଦୁଇଟି ଭାଣ୍ଡ ଅଛି, ସେ ସଙ୍ଗେ ସଙ୍ଗେ ସେ କ୍ଷୀର ଭାଣ୍ଡ ଦୁଇଟି ନେଇକି ମନ୍ଦିର ବାହାରକୁ ଯାଇ ମାଧବେନ୍ଦ୍ର ପୁରୀ ବୋଲି ଉଚ୍ଚାରଣ କଲା। ଏବଂ ମାଧବେନ୍ଦ୍ର ପୁରୀ ସେତେବେଳେ ସେ ଭାବିଲେ ଯେ ପ୍ରକୃତରେ ମୋତେ ଏଠାରେ କିଏ ଜାଣିଲା? ମୁଁ ଜଣେ ନୂତନ ବ୍ୟକ୍ତି, ମୁଁ ଜଣେ ନୂତନ ଆଗନ୍ତୁକ, ମୋତେ ତ ଏଠାରେ କେହି ଜାଣିନାହାନ୍ତି, ମୋ ନାଁ କିଏ ଜାଣିଲା? ତେଣୁ ସେ ଦେଖିଲେ ଯେ ଜଣେ ପୂଜକ କ୍ଷୀର ଭାଣ୍ଡ ଦୁଇଟି ଭାଣ୍ଡ ଧରିକି ନେଇକି ଆସୁଛନ୍ତି ତାଙ୍କ ନିକଟକୁ। ଏବଂ ତାପରେ ସେ ପୂଜକ କହିଲେ ଯେ ତୁମେ ମାଧବେନ୍ଦ୍ର ପୁରୀ? ସେ କହିଲେ ହଁ ଆଜ୍ଞା, ମୁଁ ହେଉଛି ମାଧବେନ୍ଦ୍ର ପୁରୀ। ମୋ ନାଁ ଆପଣ ଜାଣିଲେ କେମିତି? ନା, ମୁଁ ସ୍ୱପ୍ନରେ ଗୋପୀନାଥ ମୋତେ କହିଲେ ଯେ ମାଧବେନ୍ଦ୍ର ପୁରୀ ଏଇଠି ଜଣେ ବ୍ୟକ୍ତି ଆସିଛନ୍ତି ସାଧୁ, ତାଙ୍କୁ ନେଇକି କ୍ଷୀର ଭାଣ୍ଡ ଦୁଇଟି ଦିଅ, ମୁଁ ତାଙ୍କ ପାଇଁ କ୍ଷୀର ଭାଣ୍ଡ ଦୁଇଟି ରଖିଛି। ତେଣୁ ମାଧବେନ୍ଦ୍ର ପୁରୀ ତାଙ୍କ ଚକ୍ଷୁ ଧାରାଧାର ହେଇକି ଲୋକ ବାହାରି ଆସିଲା ଯେ ପ୍ରଭୁ ମୋ ପାଇଁ କେତେ ବଡ଼ କାର୍ଯ୍ୟ କଲେ, ମୋ ପାଇଁ କେତେ ବଡ଼ ହୀନ କାର୍ଯ୍ୟ ପ୍ରଭୁ କଲେ, ତେଣୁ ମୁଁ କାହିଁକି ସେଥିରେ ଭାଗି ହେବି, ବରଂ ମୁଁ ଏଠାରୁ ସେ କ୍ଷୀର ଦୁଇଟି ଭାଣ୍ଡ ନେଇକି ତାଙ୍କୁ ମଥାରେ ଲଗାଇ ମୁଣ୍ଡରେ ଲଗାଇ ସେ ସ୍ଥାନରୁ ସେ ସଙ୍ଗେ ସଙ୍ଗେ ଚାଲିଯାଇଥିଲେ। ଏବଂ ଚାଲିଯିବାର ତାର କାରଣ ହେଉଛି କ'ଣ? ତ କାହିଁକି ଚାଲିଗଲେ ସେ? ନା ଯଦି ସେ ରହିବେ ତା ପର ଦିନ ସକାଳୁ ସମସ୍ତେ ଆସିବେ, ତାଙ୍କୁ ସମ୍ମାନ ପ୍ରଦାନ କରିବେ, ତାଙ୍କୁ ପ୍ରଶଂସା କରିବେ, ତାଙ୍କର ପାଦ ତଳେ ମୁଣ୍ଡିଆ ମାରିବେ, ଦଣ୍ଡବତ ପ୍ରଣାମ କରିବେ। ଏହା କେବେ ହେଲେ ଜଣେ ଭକ୍ତ ସେସବୁ ଚାହେଁ ନାହିଁ। ଜଣେ ଶୁଦ୍ଧ ଭକ୍ତ ସେସବୁ ଆଶା କରେ, ସେ କେବେ ସମ୍ମାନ ଆଶା କରେ ନା, ସମ୍ମାନ ତା ପଛେ ପଛେ ଗୋଡ଼ାଏ। ତେଣୁ ସେ ସେଇଠୁ ଚାଲିଯାଇଥିଲେ। ଏବଂ ତାପରେ ପରେ ପୁଣି ଆସିକି ମଳୟ ଚନ୍ଦନ ନେଇକି ଯେତେବେଳେ ସେ ଆସିଥିଲେ ରେମୁଣା, ସେଠାରେ ମଧ୍ୟ ଯେତେବେଳେ ଆସି ପହଞ୍ଚିଥିଲେ ଗୋପୀନାଥଙ୍କ ପାଖରେ, ରାତିରେ ମଧ୍ୟ ସେ ଶୋଇଥିଲେ। ଶୋଇଲା ପରେ ସ୍ୱପ୍ନରେ ଦେଖିଲେ ଯେ ଗୋପାଳ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଇ କହୁଛନ୍ତି ଯେ ତୁମେ ଯେଉଁ ମଳୟ ଚନ୍ଦନ ଆଣିଛ ତାକୁ ମୋ ପାଖକୁ ଆଣିବା ଦରକାର ନାହିଁ, ତୁମେ ସେଇ ଗୋପୀନାଥଙ୍କ ପାଖରେ ଏଇ ମଳୟ ଚନ୍ଦନକୁ ଲେପନ କଲେ ମୋର ଶରୀର ମଧ୍ୟ ଶାନ୍ତ ହେବ। ତୁମେ ଗୋପୀନାଥଙ୍କ ଶରୀର ଲେପନ କଲେ ମୁଁ ମଧ୍ୟ ଆନନ୍ଦ ପ୍ରାପ୍ତ ହେବି ବା ଶୀତଳତା ମୁଁ ଲାଭ କରିବି। ତେଣୁ ଗୋପୀନାଥ ଏବଂ ଗୋପାଳଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି ସେ ମାଧବେନ୍ଦ୍ର ପୁରୀ ଚାହିଁଥିଲେ ତାଙ୍କର ବହୁତ ମାନନ ହେଇଥାନ୍ତା, ବହୁତ ତାକୁ ପ୍ରଶଂସା କରିଥାନ୍ତେ, ବହୁତ ତାଙ୍କର ଅନୁସରଣକାରୀ ହେଇଥାନ୍ତେ, ବହୁତ ଫଲୋଅର ହେଇଥାନ୍ତେ, କିନ୍ତୁ ଜଣେ ଭକ୍ତ ସେସବୁ ଚାହେଁ ନା। ସେ ଅନ୍ୟକୁ ସମ୍ମାନ ପ୍ରଦାନ କରେ, ନିଜେ କେବେ ସମ୍ମାନ ଆଶା କରେ। ଭଗବାନ ତାକୁ ସମ୍ମାନ ତା ପାଇଁ କରିଥାନ୍ତି। ଭଗବାନ ଭକ୍ତଙ୍କୁ ହିଁ ଗୌରବାନ୍ୱିତ କରନ୍ତି। ଭକ୍ତ ନିଜେ ଗୌରବାନ୍ୱିତ ହେବା ପାଇଁ ଆଶା କରେ ନା, ଭଗବାନ ଭକ୍ତକୁ ଗୌରବାନ୍ୱିତ କରନ୍ତି। ଶ୍ରୀମଦ୍ ଭାଗବତରେ ମଧ୍ୟ ଯେତେବେଳେ ସମୁଦ୍ର ମନ୍ଥନ କଥା କୁହାଯାଇଛି, ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ସମସ୍ତେ ଆଶା କରିଥିଲେ ଯେ ଅମୃତ ବାହାରିବ। ସମୁଦ୍ରକୁ ମନ୍ଥନ କଲେ ଅମୃତ ବାହାରିବ। ଅମୃତ ବାହାରିବା ଆଶାରେ ଅସୁର ଏବଂ ଦାନବ ଦେବତାମାନେ ସମସ୍ତେ ସମୁଦ୍ରକୁ ମନ୍ଥନ କରିବା ପାଇଁ ମନ୍ଦରାଚଳ ପର୍ବତକୁ ମନ୍ଥନ ଦଣ୍ଡ ରୂପେ ବ୍ୟବହାର କରୁଥିଲେ। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ପ୍ରଥମେ କ'ଣ ବାହାରିଲା? ବିଷ ହିଁ ବାହାରିଲା। ଏବଂ ସେ ବିଷ କିଏ ପାନ କରିବ? ସମସ୍ତେ ତ ଅମୃତ ଆଶା, ସମସ୍ତେ ତ ଅମୃତ ପାନ କରିବେ, କିନ୍ତୁ ବିଷ କିଏ ପାନ କରିବେ? ତେଣୁ କେହି ବିଷର ଜ୍ୱାଳାରେ ସମସ୍ତେ ଅତିଷ୍ଠ ହେବାକୁ ଲାଗିଲେ। ଆଉ ଦେବତାମାନେ ଯାଇ ଭଗବାନଙ୍କ ପାଖରେ ଅନୁରୋଧ କଲେ ଯେ ଆପଣ କୌଣସି ପ୍ରକାର ବିଶ୍ୱର ଜ୍ୱାଳାକୁ ଶାନ୍ତ କରନ୍ତୁ। ତେଣୁ ଭଗବାନଙ୍କର ଯଦିଓ ସେ ବିଶ୍ୱ ହରଣ କରିବାର ତାଙ୍କର ଶକ୍ତି ଅଛି, ଭଗବାନ ସବୁ କିଛି କରିପାରିବେ, ତାଙ୍କ ପାଖରେ ଅସମ୍ଭବ କିଛି ନାହିଁ। କିନ୍ତୁ ସେ ତାଙ୍କର ଭକ୍ତକୁ ଗୌରବାନ୍ୱିତ କରିବାକୁ ଚାହାନ୍ତି। ନିଜେ ସମ୍ମାନ ଆଶା କରନ୍ତିନି, ସେ ଭକ୍ତକୁ ସମ୍ମାନ ଦେବା ପାଇଁ ଚାହାନ୍ତି। ଭଗବାନ ନିଜେ ତାଙ୍କର ଭକ୍ତକୁ ଗୌରବାନ୍ୱିତ କରିବାକୁ ଚାହାନ୍ତି। ତେଣୁ ସେ କହିଲେ ଯେ ଶିବଜୀଙ୍କୁ ଅନୁରୋଧ କରାଯାଉ, ଶିବଜୀ ଏଇ ବିଷ ପାନ କରିପାରିବେ, ଶିବଜୀଙ୍କର ଶକ୍ତି ଅଛି, ସେ ବିଷ ପାନ କରିବେ। ତେଣୁ ଦେବତାମାନେ ଯେତେବେଳେ ଶିବଜୀଙ୍କୁ ଅନୁରୋଧ କଲେ, ଶିବଜୀ ସଙ୍ଗେ ସଙ୍ଗେ କହିଲେ ଯଦି ସମାଜର ମଙ୍ଗଳ ହେଉଛି, ଦେବତା ଏବଂ ଅସୁରମାନଙ୍କର ଯଦି ମଙ୍ଗଳ ହୁଏ, ତାହେଲେ ଏଇ ବିଷକୁ ମୁଁ ପାନ କରିବି। ଏହା କହି ସେ ବିଷକୁ ପାନ କରିବି। ଏହି ପ୍ରକାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ପ୍ରକୃତ ପକ୍ଷେ ଯେ ଭକ୍ତ, ସେ କୌଣସି ପ୍ରକାର ସମ୍ମାନ ଆଶା କରେ ନା, ସେ ଅନ୍ୟକୁ ସମ୍ମାନ ପ୍ରଦାନ କରିଥାଏ। ଏସବୁ କେବଳ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ ଦ୍ୱାରା ଏହା ସମ୍ଭବ ହୋଇଥାଏ। ତେଣୁ ଯଦି ଦେଖିବା, ଯେଉଁମାନେ ସାଧାରଣତଃ ଭକ୍ତି ମାର୍ଗରେ ଅଗ୍ରଗତି କରନ୍ତି, ଭଗବାନ ସେମାନଙ୍କୁ ଭୌତିକ ଦିଗରୁ ସବୁ କିଛିରୁ ତାଙ୍କୁ ନିରୁତ୍ସାହିତ କରୁଛନ୍ତି। ଆମେ ଯଦି ଉଦାହରଣ ନେବା, ଭଗବାନଙ୍କର ଉଦାହରଣ ନିଆଯାଉ, ଭଗବାନ କୃଷ୍ଣଙ୍କର ଉଦାହରଣ ନିଆଯାଉ, ରାମଚନ୍ଦ୍ର ମହାପ୍ରଭୁଙ୍କର ଉଦାହରଣ ନିଆଯାଉ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ଉଦାହରଣ ନିଆଯାଉ। ଭଗବାନ କୃଷ୍ଣ ଜନ୍ମ ଗ୍ରହଣ କରୁଛନ୍ତି କାରାଗାର, ରାଜାପୁତ୍ର, ରାଜପୁତ୍ର, କିନ୍ତୁ ସେହି ରାତ୍ରିରେ ତାଙ୍କୁ ବାହାରିବାକୁ ପଡ଼ିଲା କାରାଗାର ମଧ୍ୟରୁ, ଯାଇକି ଗୌଡ଼ ଘରେ ଯାଇକି ଲାଳନ ପାଳନ ହେଲେ। ତାଙ୍କୁ ନନ୍ଦଗୃହକୁ ନିଆଗଲା। ସେଠି ସେ କେତେ ଦିନ ରହିଲେ। ସେଠୁ ମଧ୍ୟ କିଛି ଦିନ ଗଲା ପରେ ତାଙ୍କୁ ମଥୁରାକୁ ଆସିବା ପାଇଁ ପଡ଼ିଲା। ମଥୁରାରେ କଂସକୁ ମାରିଲେ। ମଥୁରାରେ ରାଜା ହେବା କଥା, ନିଜ ସ୍ୱୟଂ କୃଷ୍ଣ ରାଜା ହେବା କଥା, କିନ୍ତୁ ସେଠାରେ ସେ ରାଜା ହେଲେନି, ଉଗ୍ରସେନକୁ ରାଜା କଲେ। ତାପରେ ଆସି ଦ୍ୱାରକାରେ ସେ ରାଜା ହେଲେ। ଦ୍ୱାରକାରେ ରାଜା ହେଲା ପରେ ମଧ୍ୟ ସେ କେତେ ଦିନ ରହିଲେ। ହସ୍ତିନାପୁରରେ ଯେତେବେଳେ ପାଣ୍ଡବମାନଙ୍କର କିଛି ବିପଦ ଆସେ, ସେତେବେଳେ ସେ ଆସିକି ପହଞ୍ଚେ। କୌଣସି ସ୍ଥାନରେ ସେ ସ୍ଥିର ହେଇକି ରହିନାହାନ୍ତି, ଗୋଟେ ସନ୍ନ୍ୟାସୀ ଭଳି ସର୍ବତ୍ର ପରିବ୍ରାଜନ କରୁଛନ୍ତି। ତ ତ୍ୟକ୍ତା ସୁରେପ୍ସିତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠା ଆର୍ଯ୍ୟ ବଚସା ଯଦ୍ ଅଗାଧ ଅରଣ୍ୟମ ମାୟା ମୃଗମ ଦୟପ୍ସିତ ଯଦ୍ ଅନ୍ନ ଧାବତ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଏହି ଶ୍ଲୋକଟି ରହିଛି। ତ୍ୟକ୍ତା ସୁରେପ୍ସିତ ରାଜ୍ୟ ଲକ୍ଷ୍ମୀ, ଯେ ସମସ୍ତ ରାଜ ଐଶ୍ୱର୍ଯ୍ୟକୁ ଯେ ପରିତ୍ୟାଗ କରିଛନ୍ତି ରାମଚନ୍ଦ୍ର ମହାପ୍ରଭୁ। ରାତି ପାହିଲେ ରାମଚନ୍ଦ୍ର ମହାପ୍ରଭୁ ରାଜା ହେବେ, ସବୁ ପ୍ରକାର ବ୍ୟବସ୍ଥା, ଅଭିଷେକର ବ୍ୟବସ୍ଥା ହେଇଯାଇଛି, କିନ୍ତୁ ଗୋଟିଏ ରାତି ଭିତରେ ସବୁ ମାନଚିତ୍ର ବଦଳିଗଲା। କୈକେୟୀଙ୍କ ପ୍ରତି ଏବଂ କୈକେୟୀ ଯାଇ ଦଶରଥଙ୍କୁ କହିବା ପରେ ଦୁଇଟି ବର ଯେଉଁ କୈକେୟୀ ମାଗିଲେ ଦଶରଥଙ୍କୁ, ଗୋଟିଏ ବରରେ ମୋର ପୁତ୍ର ଭରତ ରାଜା ହେବ, ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ରାମଚନ୍ଦ୍ର ମହାପ୍ରଭୁ ଚାହିଁଥିଲେ କ'ଣ ସେ ସିଂହାସନ ଅଧିକାର କରିପାରିନଥାନ୍ତେ? ତାଙ୍କ ପ୍ରତି ପ୍ରଜାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଥିଲା, କିନ୍ତୁ ପିତୃ ସତ୍ୟ ପାଳି ମାଆଙ୍କର କଥାକୁ ସମ୍ମାନ ଦେବାକୁ ଯାଇ 14 ବର୍ଷ ବନବାସ, ଏବଂ ତାପରେ ମଧ୍ୟ ସତୀ ସୀତାଙ୍କ ନାଁରେ ଅପବାଦ ଉଠୁଛି। ସେ କ'ଣ ଜାଣିନଥିଲେ ଯେ ସୀତା ହେଉଛନ୍ତି ସତୀ? ତଥାପି ମଧ୍ୟ ପ୍ରଜାମାନଙ୍କର ମନୋରଞ୍ଜନ ଉଦ୍ଦେଶ୍ୟରେ ସୀତାଙ୍କୁ ଅନ୍ତଃସତ୍ତ୍ୱ ଅବସ୍ଥାରେ ମଧ୍ୟ ତାଙ୍କୁ ନିର୍ବାସନ ଦଣ୍ଡ ଦାନ କଲେ। ଏହି ପ୍ରକାର ହେଉଛି ରାମଚନ୍ଦ୍ର ମହାପ୍ରଭୁଙ୍କର ଜୀବନ। ସେଇଭଳି ଚୈତନ୍ୟ ମହାପ୍ରଭୁ ଧର୍ମିଷ୍ଠା ଆର୍ଯ୍ୟ ବଚସା ଯଦି ଅଗାଧ ଅରଣ୍ୟ। ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ନେଇ ଶ୍ରୀବାସ ଅଙ୍ଗନରେ କୀର୍ତ୍ତନ କରନ୍ତି। ଜଣେ ବ୍ରାହ୍ମଣ ଗର୍ବୀ, ବହୁତ ଗର୍ବୀ ବ୍ରାହ୍ମଣ, ସେ ଚାହିଁଲା ଯେ ମହାପ୍ରଭୁଙ୍କର ସଂକୀର୍ତ୍ତନରେ ଭାଗ ନେବା। ତାଙ୍କର ପାର୍ଶ୍ୱଦମାନେ ତାଙ୍କୁ ମନା କଲେ, ମହାପ୍ରଭୁ ମଧ୍ୟ ତାଙ୍କୁ କୀର୍ତ୍ତନରେ ଭାଗ ନେବା ପାଇଁ ମନା କରିଥିଲେ, ଯେଉଁଥିପାଇଁ ସେ ବ୍ରାହ୍ମଣଟି ତାଙ୍କୁ ଅଭିଶାପ ପ୍ରଦାନ କରିଥିଲେ। ଯେତେବେଳେ ମହାପ୍ରଭୁ ସ୍ନାନ କରିବାକୁ ଗଙ୍ଗା ନଦୀକି ଯାଉଥିଲେ, ସେତେବେଳେ ସେ ବ୍ରାହ୍ମଣ ତାଙ୍କୁ ଅଭିଶାପ ଦେଇ କହିଲେ, ତୁମ ବଂଶରୁ ତୁମେ ବିଚ୍ୟୁତ ହେଇଯାଅ, ଅର୍ଥାତ୍ ତୁମ ବଂଶ ତୁମକୁ ତ୍ୟାଗ କର। ଆଉ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଗ୍ରହଣ କଲେ, ଯାହା ହଉ ମୋତେ ଗୃହତ୍ୟାଗ କରିବା ପାଇଁ ସୁଯୋଗ ମୋତେ ମିଳିଲା, ଏହି ଅଭିଶାପଟା ମୋ ପାଇଁ ହେଉଛି ଆଶୀର୍ବାଦ। 24 ବର୍ଷ ବୟସ, ଯେଉଁ ବର୍ଷରେ କି ଜଣେ ବିବାହ ମଧ୍ୟ କରିନଥାଏ, ସେ ବୟସରେ ନିଜର ପ୍ରାଣପ୍ରିୟା ପତ୍ନୀ କୃଷ୍ଣପ୍ରିୟା ଏବଂ ବିଧବା ମାତା ସଚୀମାତାଙ୍କୁ ତ୍ୟାଗ କରିକି ସନ୍ନ୍ୟାସ ଗ୍ରହଣ କଲେ। କ'ଣ ପାଇଁ? ସମଗ୍ର ଜଗତକୁ ଉଦ୍ଧାର କରିବା ପାଇଁ। ଗୋଟିଏ ପରିବାରକୁ ତ୍ୟାଗ କରିକି ସମଗ୍ର ଜଗତକୁ ସେ ଉଦ୍ଧାର କଲେ। ଏଇସବୁ କଥା କୁହାଯାଇଛି ଯେ ଭଗବାନ ନିଜେ ମଧ୍ୟ ତାଙ୍କର ଜୀବନରେ ମଧ୍ୟ ତ୍ୟାଗ କରିବା ପାଇଁ ପଡ଼ୁଛି। ତେଣୁ କିଛି ଗୋଟେ ଉନ୍ନତ ବସ୍ତୁ ଆଶାରେ ଅନୁନ୍ନତ ବସ୍ତୁକୁ ତ୍ୟାଗ କରାଯାଏ। ଯେମିତି ଗୋଟିଏ ପିଲା ପାଠ ପଢ଼ୁଛି, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି, ତାର ତୃତୀୟ ଶ୍ରେଣୀକୁ ତାର ସେ ତାର ହେଲା। ପାସ୍ କଲା ତୃତୀୟ ଶ୍ରେଣୀ, ସେ ଗଲା ଜୀବ ପାସ୍ କଲା, ଦ୍ୱିତୀୟ ଶ୍ରେଣୀ ପାସ୍ କଲା, ତୃତୀୟ ଶ୍ରେଣୀ କଲା, ଉନ୍ନତ ତାର ତୃତୀୟ ଶ୍ରେଣୀରେ। ସେମିତି ଚାକିରି କ୍ଷେତ୍ରରେ ଜଣେ ପ୍ରମୋସନ୍ ପାଉଛି, ଗୋଟେ କ୍ଲାର୍କ ପୋଷ୍ଟରେ ଅଛି, ତାପରେ ସେ ଅଫିସର ପୋଷ୍ଟକୁ ଯିବ, ତାପରେ ତାଙ୍କର ଉପର ପୋଷ୍ଟକୁ ଯିବ, ଉନ୍ନତ ପୋଷ୍ଟକୁ ପାଉଛି, ତାପରେ ପଇସା ଦରମା ମଧ୍ୟ ଅଧିକା ମିଳିବ, ସମ୍ମାନ ମିଳିବ, ଏଇ ଆଶାରେ ସେ ଉନ୍ନତ ପଦବୀ ପ୍ରାପ୍ତ ହେଉଛି। କିନ୍ତୁ ଜଣେ ଭକ୍ତ ସିଏ ଯେତେବେଳେ ସମସ୍ତ ଯେଉଁ ବର୍ଣ୍ଣାଶ୍ରମ ଧାରା ତ୍ୟାଗ କରି ଶେଷରେ ସେ ସନ୍ନ୍ୟାସ ଆଶ୍ରମକୁ ଆସୁଛି, ସେଥିରେ କ'ଣ ତାର ପାଇବାର ଅଛି? ସନ୍ନ୍ୟାସ ଆଶ୍ରମ ସବୁଠାରୁ ଶ୍ରେଷ୍ଠ ଆଶ୍ରମ, ବର୍ଣ୍ଣ ଏବଂ ଆଶ୍ରମ ସବୁଠାରୁ ଆଶ୍ରମ ଶ୍ରେଷ୍ଠ ଆଶ୍ରମ ସନ୍ନ୍ୟାସ। ସନ୍ନ୍ୟାସ ଆଶ୍ରମରେ ସେ କ'ଣ ପାଇବା ପାଇଁ ଆଶା କରିକି ଯାଉଛି? ପରିବାର ତ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ, ସମାଜକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ, ପରିବାର ସହିତ ସମ୍ପର୍କ ନାହିଁ, ସମାଜ ଯେଉଁମାନେ କୃଷ୍ଣ ଭକ୍ତି ଆଚରଣ କରିବେ ସେମାନଙ୍କ ସହିତ ସମ୍ପର୍କ। ତେଣୁ ଯାହା କୁହାଯାଏ ଗୋଟେ ଯାହା ସିଭିଲ୍ ସୁଇସାଇଡ଼, ମାନେ ଆତ୍ମହତ୍ୟା କରିବା ଯାହା, ସନ୍ନ୍ୟାସ ଗ୍ରହଣ କରିବା ମଧ୍ୟ ସେଇଆ। ସମାଜରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ୟୁତ ହେଇଯିବା, ପରିବାର ସହିତ ସମ୍ପର୍କ ନାହିଁ କି ସମାଜ ସହିତ ମଧ୍ୟ ଯେଉଁମାନେ ଏ ବିଷୟବସ୍ତୁରେ ବୁଡ଼ିକି ରହିଛନ୍ତି ସେମାନଙ୍କ ସହିତ କ'ଣ ସମ୍ପର୍କ? କିନ୍ତୁ ସମ୍ପର୍କ କାହା ସହିତ? ଭଗବାନଙ୍କ ସହିତ। କେବଳ ଭଗବାନ ପ୍ରାପ୍ତି ଆଶାରେ ଜଣେ ଏସବୁକୁ ପରିତ୍ୟାଗ କରୁଛି। ତ୍ୟକ୍ତା ପୂର୍ଣ୍ଣ ଅଶେଷ ମଣ୍ଡଳ ସଦା ତୁଚ୍ଛବତ୍ ଭୂତ୍ୱା ଦୀନ କୌପୀନ କନ୍ଥାଶ୍ରିତ ଗୋପୀ ଭାବ ରସାମୃତ କଲ୍ଲୋଳ ମଗ୍ନ ମୃହୁ ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳ। ଷଡ଼ ଗୋସ୍ୱାମୀ, ଷଡ଼ ଗୋସ୍ୱାମୀଙ୍କର କଥା କୁହାଯାଇଛି, ଯେଉଁମାନେ କି ବହୁ ଉଚ୍ଚ ପଦବୀ, ଉଚ୍ଚ ପରିବାର, ବଂଶ ସେମାନେ ଆସିଛନ୍ତି। ରଘୁନାଥ ଦାସ ଗୋସ୍ୱାମୀ ଜମିଦାର ପରିବାର, ରଘୁନାଥ ଗୋସ୍ୱାମୀ ଦାସ ଗୋସ୍ୱାମୀ ଜମିଦାର ପରିବାରରୁ ଆସିଛନ୍ତି, ବହୁତ ବଡ଼ ଧନୀ ଲୋକ ତାଙ୍କ ପିତା ଆଉ ଦାଦା ମଧ୍ୟ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ ପ୍ରତି ସେ ଆକୃଷ୍ଟ ହେଲେ ଏବଂ ଗୃହ ତ୍ୟାଗ କରିବା ପାଇଁ ସଂକଳ୍ପ କଲେ, ଗୃହ ତ୍ୟାଗ ମୋତେ କରିବା ପାଇଁ ପଡ଼ିବ। ତେଣୁ ତାଙ୍କ ପିତା ତାଙ୍କ କଥା ଜାଣିପାରିକି ସାଙ୍ଗେ ସାଙ୍ଗେ ତାଙ୍କୁ ବିବାହ କରିଦେଲେ, ଅତି ସୁନ୍ଦରୀ ସ୍ତ୍ରୀ ସହିତ ମଧ୍ୟ ତାଙ୍କୁ ବିବାହ କରିଦେଲେ। ତା ସହିତ ଘର ମଧ୍ୟରେ ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ନିର୍ମାଣ କଲେ ଯେ ପିଲାଟି ମୋର ମନ୍ଦିର ଭଗବାନ ପ୍ରତି ତାର ଭକ୍ତି ବୃଦ୍ଧି ହେଉଛି, ଯଦି ତା ଘର ଭିତରେ ଗୋଟେ ମନ୍ଦିରଟେ କରିଦିଆଯାଏ, ରାଧାକୃଷ୍ଣଙ୍କର ବିଗ୍ରହ ଉପାସନା କରିବା ପାଇଁ ସବୁ ପ୍ରକାର ସୁଯୋଗ ସୃଷ୍ଟି କରାଯାଏ, ତାହେଲେ ସେ ପିଲା ରହିଯିବ, ଆଉ କୁଆଡ଼େ ଯିବ ନାହିଁ। ତେଣୁ ବିବାହ କଲେ ସ୍ତ୍ରୀଟି ରହିଲେ ସେବା କରିବ, ତେଣୁ ମନ୍ଦିର ସେବାରେ ସେ ରହିଯିବ। କିନ୍ତୁ ଏସବୁ କଥା ତାଙ୍କୁ ବାନ୍ଧି ପାରିଲା ନାହିଁ। ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଏସବୁ ଜିନିଷ ବାନ୍ଧି ପାରିଲା ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଏସବୁ ତ୍ୟାଗ କରିକି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ ଏବଂ ମହାପ୍ରଭୁଙ୍କ ନିକଟରେ ପହଞ୍ଚିବା ପରେ ଦେଖନ୍ତୁ କି ପ୍ରକାର ବୈରାଗ୍ୟ। ବୈରାଗ୍ୟର କୃତ୍ୟ ସଦା ନାମ ସଂକୀର୍ତ୍ତନ ଶାକପତ୍ର ଫଳମୂଳ ଉଦର ଭରଣ। ରଘୁନାଥ ଦାସ ଗୋସ୍ୱାମୀ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ। 5 ଦିନ ମହାପ୍ରଭୁ ତାଙ୍କୁ ପୁରୀ ଜଗନ୍ନାଥଙ୍କ ମହାପ୍ରସାଦ ତାଙ୍କୁ ଦେଇଥିଲେ, ତାଙ୍କ ନିଜର ଉଚ୍ଛିଷ୍ଟ ତାଙ୍କୁ ପ୍ରଦାନ କରିଥିଲେ। 5 ଦିନ କାଳ ତାଙ୍କ ପାଖରେ ରହିଲେ। କିନ୍ତୁ ତାପରେ ସେ ଚିନ୍ତା କଲେ, ନା, ମୁଁ ଜଣଙ୍କ ପାଖରେ ନିର୍ଭର କରିକି ରହିବା କଥା ଉଚିତ ନୁହେଁ। ମହାପ୍ରଭୁଙ୍କ ପାଖରେ କେତେ ଦିନ ମୁଁ ରହିବି, ତାଙ୍କର ଠାରୁ ଅନ୍ନ ସେବନ କରି ମୋତେ ତାଙ୍କ ଏଠୁ ତ୍ୟାଗ କରିବା ପାଇଁ ପଡ଼ିବ। ଏହା କହି ସେ ଛାଡ଼ିଦେଇ ଆସିକି ସିଂହଦ୍ୱାର ନିକଟରେ ନିଜେ ଭିକ୍ଷା ମାଗିଲେ। ଜଣେ ଜମିଦାର ପୁତ୍ର ସେ ଭିକ୍ଷା ମାଗୁ, କିଏ ଦେଲେ ଦେବ, ନଦେଲେ ନାହିଁ। ସେମିତି ଛିଡ଼ା ହେଇଛନ୍ତି କାନି ପାତିକି ଭିକ୍ଷା ମାଗି। ଏକଥା ମହାପ୍ରଭୁ ଶୁଣିଲେ ଯେ ରଘୁନାଥ ଯେ ମୋ ଠାରୁ ଆଉ ମୋ ପାଖରେ ଆଉ ସେ ଖାଉନାହିଁ, ଯାଇକି ସିଂହଦ୍ୱାର ଭିକ୍ଷା ମାଗୁଛି। ଏବଂ ପରବର୍ତ୍ତୀ ସମୟରେ ସେ ଜାଣିପାରିଥିଲେ ତାଙ୍କ ପିତା ଯେଉଁ ମାସକୁ ମାସ ତାଙ୍କ ପାଇଁ କିଛି ଅର୍ଥ ପଠାଉଥିଲେ, ତାକୁ ମଧ୍ୟ ସେ ଅସ୍ୱୀକାର କଲେ। କହିଲେ, ବାପା ପଇସା ପଠାଉଛନ୍ତି ମୋ ପାଖକୁ, ସେ ପଇସା ଚଳିବି? ମୁଁ ଆସିଛି ବୈରାଗୀ ହେବା ପାଇଁ, ମୋ ବାପାଙ୍କ ପଇସା କାହିଁ ଚଳିବି? ମୋ ବାପାଙ୍କର ଅର୍ଥ ମୋର ଦରକାର ନାହିଁ, ଭିକ୍ଷା କରିବି। କିନ୍ତୁ ମହାପ୍ରଭୁ ଶୁଣିଥିଲେ ସେ ଭିକ୍ଷା କରୁଛନ୍ତି ସିଂହଦ୍ୱାରେ। କିନ୍ତୁ ତାପରେ ମଧ୍ୟ ସେ ଚିନ୍ତା କଲେ, ନା, ଭିକ୍ଷା କରିବା ହେଉଛି ବେଶ୍ୟାବୃତ୍ତି ସହିତ। ବେଶ୍ୟା ଯେମିତି ପରପୁରୁଷ ବା ଜାରା ପୁରୁଷକୁ ଅପେକ୍ଷା କରେ, କେତେବେଳେ ଜାରା ପୁରୁଷ ଆସିବ, ମୋତେ ଅର୍ଥ ଦେବ ଏବଂ ମୋ ସହିତ ସମ୍ପର୍କ ରକ୍ଷା କରିବ, ସେଇଭଳି ଭାବରେ ମୁଁ ଅନ୍ୟ ବ୍ୟକ୍ତିକୁ ଅପେକ୍ଷା କରୁଛି, କିଏ ମୋ ପାଖକୁ ଆସିବ, ମୋତେ ଅର୍ଥ ଦେବ, ମୁଁ ସେଇଥିରେ ମୋ ଜୀବିକା ନିର୍ବାହ କରିବି। ନା, ସେସବୁ କାର୍ଯ୍ୟ ମୁଁ କରିବି ନାହିଁ। ତେଣୁ ସେ କ'ଣ କଲେ? ଶେଷରେ ନର୍ଦ୍ଦମା, ଯେଉଁ ପେଜନଳାର ଯେଉଁ ନର୍ଦ୍ଦମାରେ ଯେଉଁ ମହାପ୍ରସାଦ ପଡ଼ିଛି, ଲୋକ ତାକୁ ଯାହାକୁ ଗାଈ ଗୋରୁମାନେ ମଧ୍ୟ ଖାଉନାହାନ୍ତି, ପଚି ଯାଉଛି, ସଢ଼ି ଯାଉଛି, ସେଇଆକୁ ଆଣିଲେ, ଆଣିକି ତାକୁ ଧୋଇଲେ, ଧୋଇକି ତାକୁ ସୂର୍ଯ୍ୟକିରଣରେ ଶୁଖେଇଲେ, ତାକୁ ନିର୍ମାଲ୍ୟ କରିଲେ, କରିକି ତାଙ୍କୁ ରଖିଦିଅନ୍ତି ଏବଂ ସେଇଥିରୁ କିଛି କିଛି ଗ୍ରହଣ କରୁଥିଲେ ରଘୁନାଥ। ଏତେ ବୈରାଗ୍ୟ, କିଛି ଖାଉନଥିଲେ, ଦିନ କିଛି ଖାଉନଥିଲେ। ଏକଥା ମଧ୍ୟ ମହାପ୍ରଭୁ ସମ୍ବାଦ ରଖୁଥାନ୍ତି ଯେ ରଘୁନାଥ ଏଇଭଳି ଭାବରେ ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଆଉ ଥରେ ମହାପ୍ରଭୁ ଯାଇକି ତାଙ୍କର ଯେଉଁଠି ରହୁଥିଲେ ରଘୁନାଥ, ସେଠି ଯାଇ ପହଞ୍ଚିଗଲେ। ପହଞ୍ଚି ଯାଇ କହିଲେ, ରଘୁନାଥ, ତୁମେ ମୋତେ ଲୁଚେଇକି ସବୁ ସୁନ୍ଦର ସୁନ୍ଦର ଖାଦ୍ୟ ଦ୍ରବ୍ୟ ଖାଉଛ, ମୋତେ ଦେଉନ। ଏହା କହି କହିଲେ, କେଉଁଠି ରଖିଛ ସେ ପ୍ରସାଦ, କେଉଁଠି ରଖିଛ? ଏହା କହି ଯାଇ ପହଞ୍ଚି ଯେଉଁଠି ଶୁଖିଲା ସେ ନିର୍ମାଣ ଖାଦ୍ୟ ମୁଠେ ଆଣି ପାଟିରେ ପକେଇଲେ, ଯେମିତି। ସୁଦାମାଙ୍କ ଠାରୁ ଭଗବାନ କୃଷ୍ଣ ଛଡ଼େଇକି ଆଣିକି ଗୋଟେ ଖୁଦ ଚାଉଳ ପକେଇଥିଲେ ଏବଂ ସେଇଭଳି ଭାବରେ ସେ ମୁଠେ ପକେଇଦେଲେ। ଆଉ ଗୋଟେ ମୁଠା ଆଣିଲା ବେଳକୁ ତାଙ୍କ ସ୍ୱରୂପ ଦାମୋଦର ଗୋସ୍ୱାମୀ ତାଙ୍କୁ ବାରଣ କରିଥିଲେ, ନାଇଁ ନାଇଁ ସେତିକି ନୁହଁ, ଆଉ ନିଅନ୍ତୁ। ଏତେ ସୁନ୍ଦର ଖାଦ୍ୟଦ୍ରବ୍ୟ ତମେ ରଖିକି ଖାଉଛ, ଆମକୁ ଦଉନ। ଏଇଭଳି ଭାବରେ ଜଣେ ଜମିଦାର ପୁତ୍ର କିଭଳି ଭାବରେ ମହାପ୍ରଭୁଙ୍କର ସଂକୀର୍ତ୍ତନ ଅଂଶଗ୍ରହଣ କରିବା ପାଇଁ କିଭଳି ତୀବ୍ର ବୈରାଗ୍ୟ ତାଙ୍କର ଜାତ ହୋଇଛି। ସେମିତି ପ୍ରଭୁପାଦଜୀ ମହାରାଜ ପରିବାର ମଧ୍ୟରେ ଥିଲେ, ଆଉ ବୈଷ୍ଣବ ପରିବାର, ତା ସହିତ ମଧ୍ୟ ସମ୍ଭ୍ରାନ୍ତ ପରିବାର, କିନ୍ତୁ ଗୁରୁଦେବଙ୍କର ଆଦେଶ ମୋତେ ଗୃହତ୍ୟାଗ କରିବା ପାଇଁ ପଡ଼ିବ ଏବଂ ପାଶ୍ଚାତ୍ୟ ଜଗତକୁ ଯାତ୍ରା କରିବା ପାଇଁ ପଡ଼ିବ। ପରିବାରରେ ନାନା ପ୍ରକାର ସମସ୍ୟା ଆସିଛି, ତାଙ୍କର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ନାନା ପ୍ରକାର ସମସ୍ୟା ଆସିଛି। ଆଉ ସେଇଟାକୁ ହିଁ ସେ ଭାବୁଛନ୍ତି ଯେ ଇଏ ହେଉଛି ମୋର ପ୍ରକୃତ ପକ୍ଷେ ଇଏ ହେଉଛି ଅନୁକମ୍ପା। ଭକ୍ତି ମାର୍ଗରେ ଆସିବା ପାଇଁ ଏ ଭୌତିକ ଜଗତରେ ଯେସବୁ ସମସ୍ୟା ଆସୁଛି, ଇଏ ହେଉଛି ଭଗବାନଙ୍କର ମୋ ପ୍ରତି ଅନୁକମ୍ପା। କିନ୍ତୁ ସାଧାରଣ ବ୍ୟକ୍ତି ସେଇଟା କ'ଣ ବୁଝେ? ସାଧାରଣ ବ୍ୟକ୍ତିଟା ସେସବୁ କଥା ଗ୍ରହଣ କରେ, ସେଗୁଡ଼ା ସବୁ ବୁଝିପାରେ ନା। ସେସବୁ କଥା ବରଂ ଭଗବାନଙ୍କ ଉପରେ ସେ କୋପ ପ୍ରକାଶ କରେ, ଭଗବାନଙ୍କ ଉପରେ ସେ କ୍ରୁଦ୍ଧ ହୁଏ। ଭଗବାନଙ୍କ ଉପରେ ସେ କ୍ରୁଦ୍ଧ ହୁଏ, କାହିଁକି ମୋତେ ଭଗବାନ ଏତେ ଦଣ୍ଡ ଦେଉଛନ୍ତି, କ'ଣ ପାଇଁ ଏତେ ମୋତେ ଦଣ୍ଡ ଦେଉଛନ୍ତି? କିନ୍ତୁ ଯେ ପ୍ରକୃତରେ ଭକ୍ତ ସେ ତାହାକୁ କୃପା ବୋଲି ଗ୍ରହଣ କରେ। ଦଣ୍ଡ ଏସ ଅନୁଗ୍ରହ ଏବ ସମ୍ମତ। ଯେଉଁଟା ଦଣ୍ଡ ଆସୁଛି ଭୌତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଛି ଅସୁବିଧା ଆସୁଛି, ତାହାକୁ କୃପା ବୋଲି ଭଗବାନଙ୍କର ଗ୍ରହଣ କରିବା ଉଚିତ। ସେଇଭଳି ପ୍ରଭୁପାଦ ଭାବିଲେ ଯେ ଇଏ ହେଉଛି ମୋ ପ୍ରତି ଭଗବାନଙ୍କର କୃପା ଏବଂ ଗୁରୁଦେବ ମୋତେ ଚାହୁଁଛନ୍ତି ପାଶ୍ଚାତ୍ୟ ଜଗତକୁ ଯିବା ପାଇଁ, ମୁଁ ଆଉ ଏଇ ସଂସାର ଜଗତରେ ବାନ୍ଧି ହେବା ପାଇଁ ରହିବା ପାଇଁ ଉଚିତ। ତେଣୁ ତାପରେ ସେ ରାଧା ଦାମୋଦର ମନ୍ଦିରରେ ରହିଥିଲେ। ରହିକି ମଧ୍ୟ ଦେଖିଲେ ଯେ ଭାରତରେ କୌଣସି ପ୍ରକାର ତାଙ୍କୁ ସହଯୋଗ ମିଳୁନାହିଁ। ତେଣୁ ସେ ସବୁଥିରୁ ନିରୁତ୍ସାହିତ ହୋଇ ଚିନ୍ତା କଲେ ଯେ ରାଧା ଦାମୋଦର ମନ୍ଦିରରେ ରହିକି ମୁଁ ଭଜନ ମାତ୍ର କରିବି, ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ତଥାପି ମଧ୍ୟ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କର ସମାଧି ନିକଟରେ ସର୍ବଦା କ୍ରନ୍ଦନ କରୁଥିଲେ। ସେ ରାତ୍ରିରେ ସର୍ବଦା କ୍ରନ୍ଦନ କରନ୍ତି ଯେ ମୁଁ ମୋ ଗୁରୁଦେବଙ୍କର ଇଚ୍ଛାକୁ ପୂରଣ କରିପାରିଲି ନାହିଁ। ଥରେ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କୁ କହୁଛନ୍ତି ଯେ ତୁମେ ଏଠାରେ ରହିଲେ ମୋର କାର୍ଯ୍ୟ କିଭଳି ଭାବରେ ସମ୍ପନ୍ନ ହେବ? ମୁଁ ତୁମକୁ ଯେଉଁ ନିର୍ଦ୍ଦେଶ ଦେଇଥିଲି ପାଶ୍ଚାତ୍ୟ ଜଗତରେ ଯାଇକି କୃଷ୍ଣ ଚେତନା ପ୍ରଚାର କରିବା ପାଇଁ, ସେ କାର୍ଯ୍ୟ କିଏ କରିବ? ତୁମକୁ ଯିବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁଙ୍କର ପୃଥିବୀতে আছে যত ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହେବେ ମୋର ନାମ। ସର୍ବତ୍ର ତ ମୋତେ ତୁମର ଭଗବାନଙ୍କର ବାଣୀ ତୁମକୁ ପ୍ରଚାର କରିବା ପାଇଁ ପଡ଼ିବ। ମୁଁ ତ କେବଳ ଭାରତରେ ହିଁ ପ୍ରଚାର କଲି, ଅନ୍ୟ ସମସ୍ତ ଜଗତରେ କିଏ ପ୍ରଚାର କରିବ? ତୁମ ଦ୍ୱାରା ହିଁ ପ୍ରଚାର କରା। ତେଣୁ ଯାଅ, ଏଇସବୁ ଆଦେଶ ଆସିଗଲା। ଏବଂ ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ, 70 ବର୍ଷ ବୟସ, ଶରୀର ଅବଶ୍ୟ ଶରୀର କୌଣସି ପ୍ରକାର ଅସମର୍ଥ ଚାଲିବା ପାଇଁ, କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ ବୟସରେ ମଧ୍ୟ ଗୁରୁଙ୍କ ଉପରେ ଦୃଢ଼ ନିଷ୍ଠା ରଖିକି, ଗୁରୁଙ୍କର ବାକ୍ୟ ବା ଆଦେଶକୁ ଉପରେ ସମ୍ପୂର୍ଣ୍ଣ ଭରସା କରିକି ସେ ପାଶ୍ଚାତ୍ୟ ଜଗତକୁ ଯାତ୍ରା କଲେ ଏବଂ 12 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ ସେ ବିପ୍ଳବ ସୃଷ୍ଟି କଲେ।